ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି କରିକିନା ଦେଖେଇମି। ଦେଖନ୍ତୁ, ମୁଁ ଆଜି ଛୁଇଁ, ଆଳୁ, ବାଇଗଣ ଆଉ ବଢ଼ିର ରେସିପି କରିକିନା ଦେଖେଇବି, ତାହା ପୁଣି ସୋରିଷ ମସଲା ଦେଇକିନା। ଦେଖନ୍ତୁ, ମୁଁ ପରିବାକୁ ହାଲକା କି ସିଝେଇକି ବାହାର କରିଦେଇଛି ଆଉ ବଢ଼ିକି ଏମିତି ତେଲରେ ଭାଜିକି ବାହାର କରିଛି ଆଉ ସୋରିଷ ମସଲାକୁ ମୁଁ ଏମିତି ପେଷ୍ଟ କରିକି ରଖିଛି। ଆଉ ଏଥିରେ ଗୋଟେ ଟମାଟୋ ଦେଇଛି, 8 ପାଖୁଡ଼ା ରସୁଣ, ଅଳ୍ପ ଟିକେ ଅଦା, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ଦେଇକିନା ମୁଁ ପେଷ୍ଟ କରିକି ରଖିଛି। ଆଉ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ ହାଲକା କି ତେଲ ଦେଇକିନା ଗୋଟେ ପିଆଜକୁ ଦେଇକିନା ଭାଜୁଛି। ଦେଖନ୍ତୁ, ପିଆଜ ମଉଳି ଆସିଲେ ମୁଁ ଏଥିରେ ସୋରିଷ ମସଲା ଦେବି। ସୋରିଷ ମସଲାକୁ ଭଲ ଭାବରେ ଏଥିରେ କଷି ସାରିଲା ପରେ ତେଲରେ ମୁଁ ପରିବା ତକ ଏଥିରେ ଦେଇକିନା ତରକାରୀଟିକୁ ରେଡ଼ି କରିବି। ଚାଲନ୍ତୁ, ପିଆଜକୁ କିଛି ସମୟ ତେଲରେ ଭାଜିଦେବା, ତାପରେ ମସଲା କଷିବା। ଦେଖନ୍ତୁ, ପିଆଜ ମଉଳି ଛାଡ଼ିଲା ପରେ ମୁଁ ଏଥିରେ ସୋରିଷ ମସଲାକୁ ଦେଇଛି ଆଉ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଛି ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଦେଇଛି। ମୁଁ ମସଲାକୁ କିଛି ସମୟ ଏମିତି ତେଲରେ କଷିବାକୁ ଦେଉଛି, ତାପରେ ଏଥିରେ ପରିବା ତକ ଦେବି। ଦେଖନ୍ତୁ, ମୁଁ ଏ ମସଲାରେ ହାଲକା ଉପରେ ପାଣି ଦେଇଛି। କିଛି ସମୟ ଫୁଟେଇକି କଷି ସାରିଲା ପରେ ଏଥିରେ ସିଝେଇକି ରଖିଥିବା ପରିବା ତକ ଦେବି ଆଉ ତା ସହିତ ବଢ଼ି ଦେଇକିନା ତରକାରୀଟିକୁ ରେଡ଼ି କରିବି। ଦେଖନ୍ତୁ, ମସଲା କଷାଟି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଥିରେ ପରିବାକୁ ଦେଇଦେବା। ଦେଖନ୍ତୁ, ମୁଁ ପରିବା ତକ ଦେଇକି ମସଲାରେ ଭଲସେ କଷି ଦେଇଛି, ତାପରେ ଏଥିରେ ପାଣି ଦେବି। ଦେଖନ୍ତୁ, 5 ମିନିଟ୍ରେ କଷାଟି ରେଡ଼ି ହେଇଯାଇଛି ମସଲା ସହିତ। ଚାଲନ୍ତୁ, ଏଥିରେ ଆମେ ଗରମ ପାଣିକୁ ଦେଇଦେବା, ତାପରେ ଫୁଟିଗଲେ ଓହ୍ଲେଇକିନା ଟେଷ୍ଟ କରିବା। ଦେଖନ୍ତୁ, ଛୁଇଁ ନାଡ଼ି, ଆଳୁ, ବଢ଼ି, ବାଇଗଣର ରେସିପିଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଥରେ ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ନୂଆ ନୂଆ ରେସିପି ପ୍ରତ୍ୟେକ ଦିନ ଦେଖେଇବାକୁ କରିକିନା ଦେଖେଇବି।